ଗଭୀର ଅବପାତ ହୋଇ ଛତିଶଗଡ଼ ମୁହାଁ ମିକ୍ଜମ୍। ଆଗାମୀ 6 ଘଣ୍ଟାରେ ଆହୁରି ଦୁର୍ବଳ ହେବ ମିକ୍ଜମ୍, ଆହୁରି ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି। ଛତିଶଗଡ଼ ମୁହାଁ ଯୋଗୁଁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ଯାଏଁ ବର୍ଷା ସହ କୋହିଲା ପାଗ ରହିବ। ଆସନ୍ତା କାଲିଠୁ ପାଗରେ ପରିବର୍ତ୍ତନ ହେବା ନେଇ ସୂଚନା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ। ଗତ 24 ଘଣ୍ଟାରେ 106 କିମି ବର୍ଷା ରେକର୍ଡ ହୋଇଥିବା ସୂଚନା। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଗଭୀର ଅବପାତ ହୋଇ ଛତିଶଗଡ଼ ମୁହାଁ ମିକ୍ଜମ୍। ଆଗାମୀ 6 ଘଣ୍ଟାରେ ଆହୁରି ଦୁର୍ବଳ ହେବ ମିକ୍ଜମ୍, ଆହୁରି ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି। ଛତିଶଗଡ଼ ମୁହାଁ ଯୋଗୁଁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ଯାଏଁ ବର୍ଷା ସହ କୋହିଲା ପାଗ ରହିବ। ଆସନ୍ତା କାଲିଠୁ ପାଗରେ ପରିବର୍ତ୍ତନ ହେବା ନେଇ ସୂଚନା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ। ଗତ 24 ଘଣ୍ଟାରେ 106 କିମି ବର୍ଷା ରେକର୍ଡ ହୋଇଥିବା ସୂଚନା। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା।